ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ତରଫରୁ ଏକ ନୂତନ ଅପଡ଼େଟ୍ ସୁଭଦ୍ରା ଯୋଜନା ଉପରେ ଆସିଯାଇଛି, ଯାହାକି ଆସନ୍ତା ମାର୍ଚ୍ଚ ମାସ 6 ତାରିଖରେ ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି ଆମର ସୁଭଦ୍ରା ଭଉଣୀମାନଙ୍କୁ ମିଳିବାକୁ ଯାଉଅଛି। ଏବଂ ଯେଉଁ ଭଉଣୀମାନେ ଏହି ପ୍ରଥମ ପର୍ଯ୍ୟାୟର 5,000 ଟଙ୍କା ଲେଖା ନିଜ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ଭାବରେ ପାଇପାରିନାହାନ୍ତି, ତେବେ ସେହି ଭଉଣୀମାନେ ଏହି ମାର୍ଚ୍ଚ ମାସ 5 ତାରିଖରେ ପାଇବାକୁ ଯାଉଅଛନ୍ତି। ତା ସହିତ ଆହୁରି ମଧ୍ୟ ଏକ ବଡ଼ ଅପଡ଼େଟ୍ ଆସି ଆମ ପାଖରେ ପହଞ୍ଚିଛି ଯେ ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି, ଯାହାକି ସେହି ମାର୍ଚ୍ଚ ମାସ 6 ତାରିଖରେ ଶେଷ ହେବାକୁ ଯାଉଛି, ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି, ଯାହାକି ମାର୍ଚ୍ଚ 8ରେ। ଏବଂ ଯେଉଁ ଭଉଣୀମାନେ ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କା ଲେଖାଏଁ ଡିପୋଜିଟ୍ ନିଜ ବ୍ୟାଙ୍କ ଆକାଉଣ୍ଟରେ ପାଇଛନ୍ତି, ସେହି ଭଉଣୀମାନେ ମାର୍ଚ୍ଚ 8ରେ ମଧ୍ୟ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ପାଇବାକୁ ଯାଉଅଛନ୍ତି, ଯାହାକି 5,000 ଟଙ୍କା। ଏବଂ ଯେଉଁ ଭଉଣୀମାନେ ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କା ଲେଖାଏଁ ପାଇପାରିନାହାନ୍ତି ଏବଂ ସେମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି ଏବଂ ସଠିକ୍ ଭାବରେ ଆପ୍ଲାଏ କରିଛନ୍ତି, ତାହେଲେ ସେହି ଭଉଣୀମାନେ ସେହି ମାର୍ଚ୍ଚ ମାସ 8 ତାରିଖରେ ଏକା ସାଥିରେ 10,000 ଟଙ୍କା ଲେଖାଏଁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ଭାବରେ ପାଇବାକୁ ଯାଉଛନ୍ତି। ମୁଁ ଆଉ ଥରେ କହି ରଖୁଛି, ଯେଉଁ ଭଉଣୀମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ କୌଣସି କାରଣବଶତଃ ପାଇପାରିନାହାନ୍ତି, ସେହି ଭଉଣୀମାନେ ଦ୍ୱିତୀୟ ପର୍ଯ୍ୟାୟରେ ଏକା ସାଥିରେ 10,000 ଟଙ୍କା ପାଇବାକୁ ଯାଉଛନ୍ତି। ଏବଂ ତାହାଠାରୁ ସବୁଠୁ ବଡ଼ ନ୍ୟୁ ଅପଡ଼େଟ୍ ଆସି ଆମ ପାଖରେ ପହଞ୍ଚିଛି ଯେ ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ ସରକାରଙ୍କ ତରଫରୁ ବଢ଼ାଇ ଦିଆଯାଇଛି, ଯାହାକି ମାର୍ଚ୍ଚ ମାସ 31 ହୋଇଯାଇଛି। ମୁଁ ଆଉ ଥରେ କହି ରଖୁଛି ଯେ ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ ବଢ଼ି ମାର୍ଚ୍ଚ ମାସ 31 ତାରିଖ ହୋଇଯାଇଛି। ଏବଂ ଯେଉଁ ଭଉଣୀମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଆପ୍ଲାଏ କରିନାହାନ୍ତି ଏବଂ ସେମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତାହେଲେ ବିଳମ୍ବ ନକରି ଆପଣ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଯାଇ ଯଥାଶୀଘ୍ର ଆପ୍ଲାଏ କରାଇ ନିଅନ୍ତୁ। ଏବଂ ସେହି ଭଉଣୀମାନେ ଯଦି ଏପର୍ଯ୍ୟନ୍ତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସିଡ଼ିଂ କରିନାହାନ୍ତି କିମ୍ବା ଡିବିଟି କରିନାହାନ୍ତି, ତେବେ ସେହି ଦୁଇଟି ମୁଖ୍ୟ ଡିବିଟି ଏବଂ ସିଡ଼ିଂକୁ କରାଇ ନିଅନ୍ତୁ। ସିଡ଼ିଂ କେଉଁଠି କରିବେ ନା ନିକଟସ୍ଥ ଆଧାର ସେବା କେନ୍ଦ୍ରରେ ଯାଇ କରାଇ ପାରିବେ। ଏବଂ ଡିବିଟି କେଉଁଠି କରାଇବେ ନା ଆପଣଙ୍କର ଯେଉଁଠାରେ ବ୍ୟାଙ୍କ ଆକାଉଣ୍ଟ ଅଛି ସେଇଠାରେ ଯାଇ କରାଇ ନିଅନ୍ତୁ। କରାଇ ନେଇସାରିଲା ପରେ ତାହେଲେ ଆପଣ ସମସ୍ତଙ୍କ ମନରେ ଏକ କ୍ୱେଶ୍ଚନ୍ ଆସିଛି ଯେ ଆମେ ଏବେ ଆପ୍ଲାଏ କଲେ ତାହେଲେ ଟଙ୍କା କେବେ ପାଇବୁ। ତାହେଲେ ଆଜି ମଧ୍ୟ ସେଇ ନୂତନ ଅପଡ଼େଟ୍ ଆସି ଆମ ପାଖରେ ପହଞ୍ଚିଛି ଯେ ଯେଉଁ ଭଉଣୀମାନେ ମାର୍ଚ୍ଚ 31 ସୁଦ୍ଧା ଆପ୍ଲାଏ କରାଇ ନେବେ, ତେବେ ତାଙ୍କର ତୃତୀୟ ପର୍ଯ୍ୟାୟରେ ଏକା ସାଥିରେ 15,000 ଟଙ୍କା ଲେଖା ନିଜ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ତେବେ ସେହି ଡିପୋଜିଟ୍ଟି କେବେ ମିଳିବ, ବହୁତ ଭଉଣୀମାନଙ୍କ ମନରେ ଏକ କ୍ୱେଶ୍ଚନ୍ ମଧ୍ୟ ଆସିଥିବ। ତେବେ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ତୃତୀୟ ପର୍ଯ୍ୟାୟ ବା ରାକ୍ଷୀ ପୂର୍ଣ୍ଣମୀରେ ଏକା ସାଥିରେ ଭଉଣୀମାନଙ୍କ ଆକାଉଣ୍ଟକୁ 15,000 ଟଙ୍କା ଲେଖାଏଁ ଡିପୋଜିଟ୍ ହେବାକୁ ଯାଉଅଛି। ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରାଇ ନାହାନ୍ତି, ତେବେ ଯାଇ ଯଥାଶୀଘ୍ର ଆପଣ ଆପ୍ଲାଏ କରାଇ ନିଅନ୍ତୁ। ଧନ୍ୟବାଦ। ଯଦି ସୁଭଦ୍ରା ଯୋଜନା ଉପରେ କିଛି ନ୍ୟୁ ଅପଡ଼େଟ୍ ଆସେ, ତେବେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେବି। ତେବେ ଆପଣ ଆମ ସହିତ ଯୋଡ଼ିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ନୂତନ ନୋଟିଫିକେସନ୍ ଆସିବ ଆପଣମାନଙ୍କୁ ସିଧାସଳଖ ଶୀଘ୍ର ପହଞ୍ଚିଯିବ।